ବ୍ରହ୍ମଗିରି ବ୍ଲକ ଶିଖରପୁର ଗ୍ରାମରେ ମାରୁତି ସେନାର ସଭାପତି ପପୁ ଦଳବେହେରାଙ୍କ ନେତୃତ୍ୱରେ ବନ ବିରୋଧୀ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଶିଖରପୁର ଗ୍ରାମରେ ପପୁ ଦଳବେହେରା ନେତୃତ୍ୱରେ ଶତାଧିକ ମହିଳାମାନେ ଗାଁ ଗାଁ ବୁଲି ବନ ପିଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ ବୁଝାଇବା ସହ ବନକୁ ବିରୋଧ କରି ପଦଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ମୂଳ ଲକ୍ଷ୍ୟ ହେଉଛି ନିଶାମୁକ୍ତ ଓଡ଼ିଶା ତିଆରି କରିବା, ପ୍ରତ୍ୟେକ ଗାଁକୁ ନିଶା କବଳରୁ ବଞ୍ଚାଇବା। ଆଉ ଗୋଟେ ଜିନିଷ ହେଉଛି ଲୋକମାନେ ଫାଷ୍ଟ ଜାଣିବା ଦରକାର ଯେ ଆମର ଏଇଟା ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରତ୍ୟେକ ଲୋକଙ୍କର ଭଲ ପାଇଁ, ମାଆ ଭଉଣୀମାନଙ୍କର ଭଲ ପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ମୁଁ ପ୍ରାୟ ଲୋକଙ୍କଠୁ ବି ଧୀରେ ଧୀରେ ଶୁଣୁଛି, କେତେ ଲୋକ ଭାବୁଛନ୍ତି ରାଜନୀତି କାରଣ ପାଇଁ କରୁଛନ୍ତି କି ରାଜନେତା। ଏମାନେ ଫାଷ୍ଟ ମାନେ ଜାଣିବା ଦରକାର ଯେ ପ୍ରତ୍ୟେକ ଲୋକ କୌଣସି ଦଳୀୟ ରାଜନୀତି କରିବା ପୂର୍ବରୁ ଜଣେ ଜଣେ ସାଧାରଣ ମଣିଷ। କାଲି ଗୋଟେ ଘଟଣା ଘଟିଛି, ବର୍ତ୍ତମାନ ହାଇଦ୍ରାବାଦରେ ଜଣେ ଡାକ୍ତରଙ୍କୁ କିଛି ଅସାମାଜିକ ଯୁବକ ମଦ ପିଇ ତାଙ୍କୁ ଜବରଦସ୍ତି ରାସ୍ତାରୁ ଟେକି ନେଇ ବଳାତ୍କାର କରି ପୋଡ଼ିକି ମାରିଦେଇଛନ୍ତି ଜିଅନ୍ତା। ଗୋଟେ 6 ବର୍ଷର ଶିଶୁକୁ 4 ଜଣ ବଳାତ୍କାର, ଏଇଭଳିଆ ଯେଉଁ ଘଟଣା ଘଟୁଛି ଆଗାମୀ ଦିନରେ ବହୁତ ମାତ୍ରାରେ ଘଟିବ। କାହିଁକି ନା ଯେହେତୁ ସରକାର ପୁଣି ନିଷ୍ପତ୍ତି ନେଲେଣି ଯେ ପ୍ରତ୍ୟେକ ପଞ୍ଚାୟତ ସଦର ଏ ଏରିଆ ଗୁଡ଼ାକରେ ମଦ ଦୋକାନ ଲାଇସେନ୍ସ ପ୍ରାପ୍ତ ଖୋଲା ହେବ। ଏସବୁ ମଦର କାରଣ ନିଶ୍ଚିତ, ଇଏ ସବୁ କେବଳ ନିଶାର କାରଣ ପାଇଁ, ତେଣୁ ଆମେ ମାଆ ଭଉଣୀମାନଙ୍କୁ ସଚେତନ କରୁଛୁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଏମାନେ କେଉଁ ଦଳୀୟରୁ ଆସିଛନ୍ତି, ଯିଏ ଯେଉଁ ଦଳରେ ମୁଁ ବିଜେପିକୁ ଭୋଟ ଦେଲି କି ବିଜେଡ଼ିକୁ ଭୋଟ ଦେଲା କି କଂଗ୍ରେସକୁ ଭୋଟ ଦେଲା, ସେଇଟା କେବଳ ଭୋଟ ବେଳେ କାମରେ ଆସିବ, ଅଲଗା ବେଳେ କୌଣସି ରାଜନୈତିକ କାରଣ କି ଉଦ୍ଦେଶ୍ୟ ହିଁ ନାହିଁ। ଏ ନୁହଁ ନିର୍ବାଚନ ଅଛି, ଆମମାନଙ୍କର ଲକ୍ଷ୍ୟ ଅଛି ପ୍ରତ୍ୟେକ ଗାଁରେ ମହିଳାମାନଙ୍କୁ ସଚେତନ କରିବା, ବୁଝାଇବା ନିଶା ଯୋଗୁଁ କ'ଣ ଅସୁବିଧା ହେଉଛି। ଯେଉଁମାନେ ଭାବୁଛନ୍ତି ଯେ ଆଜି ଆମର ହେଇନି ତାଙ୍କର ହେଉଛି, ସେ ବୁଝନ୍ତୁ, କାଲି ସେମାନଙ୍କର ହେଲା ବେଳେ ପ୍ରତ୍ୟେକ ଲୋକ ବି ସେୟା ଭାବିବେ। ତେଣୁ ଆମେ ସମସ୍ତଙ୍କର ଇଚ୍ଛା ଗୋଟେ ସୁସ୍ଥ ସମାଜ ତିଆରି କରିବା, ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ଜିଲ୍ଲା, ପ୍ରତ୍ୟେକ ଲୋକ ତ ଧୀରେ ଧୀରେ ବଢ଼ି ବଢ଼ି ଗଲେ ବହୁତ ଲୋକ ହେଲେ ଦିନେ ସରକାର ଆମ କଥା ଶୁଣିବେ ନା। ଆଉ ଆମେ ଯଦି ସମସ୍ତେ ଭାବିବା ତୁମେ ସିଆଡ଼ୁ ବନ୍ଦ କର, ସରକାରଙ୍କୁ କୁହ, ସରକାରଙ୍କୁ 4 ଜଣ ଯାଇ କହିବ। ତେଣୁ ପ୍ରତ୍ୟେକ ଲୋକଙ୍କୁ ଏକାଠି କରାହେଉଛି, ମାଆ ଭଉଣୀମାନଙ୍କୁ ଗାଁ ଗାଁରେ ବୁଝିବା ହେଉଛି। ତେଣୁ ପ୍ରତ୍ୟେକ ମାଆ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ସହଯୋଗ କରନ୍ତୁ, ଦଳଗତ ନିର୍ବିଶେଷରେ ଗୋଟେ ସୁସ୍ଥ ସମାଜ ଏବଂ ସମାଜର ଯେଉଁଟା ଭଲ ହିତକର କାର୍ଯ୍ୟ, ସେଥିରେ ଦଳ କଥା କେହି ଚିନ୍ତା କରନ୍ତୁନି, ଦଳ କଥା ଭୋଟ ବେଳେ ଚିନ୍ତା କରନ୍ତୁ। ଆମେ ନିର୍ଦ୍ଦଳୀୟ ହିସାବରେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ କରୁଛୁ, ସେମାନେ ଭଲ କାର୍ଯ୍ୟ ପାଇଁ ସାଥ ଦିଅନ୍ତୁ, ଯେଉଁଥିରେ ଶିଶୁ ଅତ୍ୟାଚାରିତ ହେଉଛନ୍ତି, ବୃଦ୍ଧା ଅତ୍ୟାଚାରିତ ହେଉଛନ୍ତି, ବୟସ୍କ ମାଆମାନଙ୍କୁ ପୁଅମାନେ ନିଶା ଖାଇ ଦେଲେ, କିଏ କାହା ମୁଣ୍ଡ କାଟି ସାରିଲାଣି, କିଏ ବାପକୁ ମାରି ସାରିଲାଣି ଠେଙ୍ଗାରେ ପିଟିକିରି, କିଏ ପଇସା ପାଇଁ ନିଶା ଖାଇବ ବୋଲି ପୁଅକୁ ମାରି ସାରିଲାଣି, କିଏ ବର୍ତ୍ତମାନ ସ୍ତ୍ରୀକି ପୋଡ଼ିକି ମାରି ସାରିଲାଣି, କେବଳ ନିଶା ଯୋଗୁଁ ଘଟୁଛି। ଅପରାଧ ଯେତେ ଘଟୁଛି ତା'ର 80% କାରଣ ନିଶା, ଦୁର୍ଘଟଣାର 70% କାରଣ ନିଶା, ଏଗୁଡ଼ାକ ସରକାରୀ ସର୍ଭେରୁ ମିଳୁଛି, ଆମେ ଏଗୁଡ଼ା ଜାଣିଛୁ, ତେଣୁ ଲୋକଙ୍କୁ ବୁଝାଇବାକୁ ଆସୁଛୁ, ଲୋକମାନେ ଆମକୁ କୋଅପରେଟ୍ କରିବେ, ଏତିକି ଆମର ଅନୁରୋଧ।